ପାଞ୍ଚ ପେକ୍ ପିଇଦେଲା ପରେ ମୁଁ ଆଉ ମୁଁ ହେଇ ରହେ ନାହିଁ, ମୁଁ ହୋଇଯାଏ ରଙ୍ଗ ବେରଙ୍ଗୀ ଦୁଃଖ। ପ୍ରତି ପେକ୍ରେ ପିଉଥାଏ ଝଡ଼ ଓ ତତଳା ବୈଶାଖ। ଏ ସ୍ୱର ଆଉ କାହାର ନୁହେଁ, ଏ ସ୍ୱର ହେଉଛି ଜୀବନବାଦୀ କବି ପ୍ରଶାନ୍ତ କୁମାର ଦାସଙ୍କର, ଯିଏ କବିତାକୁ ନିଶା ଓ ନିଶ୍ୱାସ କରି ଜୀବନ ଜିଅନ୍ତେ, ଯାହାଙ୍କ ଗୋଟେ କପ୍ କବିତା ତାଙ୍କର ସ୍ୱତନ୍ତ୍ର ଓ ବିଶେଷତାକୁ ନିଆରା କରିଛି ନିଶ୍ଚୟ। ସକାଳର ପୃଷ୍ଠା ଖୋଲିଦେଲେ ତାଙ୍କର କବିତା ପାଠକ ପ୍ରାଣକୁ ଛଳ ଛଳ କରିଦିଏ। ତାଙ୍କ କଲମର କାଳିରୁ ଜନ୍ମ ନେଉଥିବା ପ୍ରତିଟି କୁଆଁ କୁଆଁ ସବୁବେଳେ ଜୀବନର କଥା କୁହନ୍ତି। ସାମ୍ପ୍ରତିକ ସମୟର ଘଟଣାମାନଙ୍କୁ ପିଠି କରି ବାଟ ଚାଲନ୍ତି। ସେ କୁହନ୍ତି, କବିତା ଆଉ କ'ଣ କି, ଜୀବନକୁ ଜୀବନ ଭିତରେ ଖାଲି ଖୋଜିବାର କଥା। ଏଇ ମୁଁ କବିତା ମୁଁ ହେଲି। ତାହେଲେ ଆସନ୍ତୁ ଭେଟିବା ଜୀବନବାଦୀ କବି ପ୍ରଶାନ୍ତ କୁମାର ଦାସଙ୍କୁ ଏବଂ କବିତା ସମ୍ପର୍କରେ ତାଙ୍କ ସହିତ କିଛି ଆଲୋଚନା କରିବା। ଆମର ସାହିତ୍ୟଧର୍ମୀ କାର୍ଯ୍ୟକ୍ରମ କବିତା ଏକ୍ସପ୍ରେସକୁ ଆପଣଙ୍କ ସ୍ୱାଗତ ଭାଇ। ଧନ୍ୟବାଦ ଭାଇ। ଆପଣ ଓଡ଼ିଆ ସାହିତ୍ୟର ଜଣେ ଚର୍ଚ୍ଚିତ ଚେହେରା। ମୁଁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣଙ୍କ କବି ଜୀବନ କେବେ ଆରମ୍ଭ ହେଲା ଆଉ କବିତା ଲେଖିବା ପାଇଁ ଆପଣଙ୍କୁ ଖୋରାକ କେଉଁଠୁ ମିଳେ? ମୋ ନବମ ଶ୍ରେଣୀରୁ କବିତା ଲେଖା ଆରମ୍ଭ ହେଲା ଏବଂ ସେଇଦିନୁ କବିତାର ହାତ ଧରି ଶବ୍ଦର ବାଟ ଚାଲୁଛି ଏବଂ ଆପଣ ମୋତେ ଯେଉଁ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, କବିତା ଲେଖିବାର ଖୋରାକ କେଉଁଠୁ ପାଆନ୍ତେ? ସତ କଥା କହିବାକୁ ଗଲେ ପୋଡ଼ା ରୁଟିକୁ ଜହ୍ନ ଭାବି ବଞ୍ଚିବାର ବାହାନା କରୁଥିବା ଆମ ସମାଜର ମଣିଷମାନଙ୍କ ଦୁଃଖ ଓ ଅସହାୟପଣ ମୋତେ କବିତା ଲେଖିବାକୁ ଖୋରାକ ଦିଏ। ଚମତ୍କାର। ଆପଣଙ୍କର ଦୃଷ୍ଟିରେ କବିତା କ'ଣ? ଯିଏ କହେ ସଦା ଜୀବନର କଥା, କବି କହେ ତାକୁ କବିତା। ଜୀବନ ଜିଇବାକୁ ହେଲେ ଅମ୍ଳଜାନ ଯେତିକି ଜରୁରୀ, କବିତା ମୋ ପାଇଁ ସେତିକି ଜରୁରୀ। ୱାହ, ଚମତ୍କାର। ଆଧୁନିକ କବିତାକୁ ନେଇ ଆପଣଙ୍କ ମତ କ'ଣ? ଆଧୁନିକ କବିତାର ଭାବ, ଭାଷା, ଭୂମି, ଭଙ୍ଗୀ ଉଚ୍ଚମାନର। ଜହ୍ନର ଜ୍ୟୋତ୍ସ୍ନା ଅଛି, ପବନର ବାସ୍ନା ଅଛି ଏବଂ ଜୀବନକୁ ନିରେଖି ଦେଖିପାରୁଥିବା ଅଛି ପୁଣି ଜୀବନ ଦର୍ଶନ ନାମକ ତୃତୀୟ ଚକ୍ଷୁ। ଚମତ୍କାର। ତାହେଲେ ମୁଁ ଭାବୁଛି ଓଡ଼ିଆ ସାହିତ୍ୟର ଭବିଷ୍ୟତ ଖୁବ୍ ଉଜ୍ଜଳ, ନାଇଁ? ବାସ୍ତବିକ ସତ କଥା। ଆଜ୍ଞା, ଆପଣଙ୍କ ସହିତ କଥା ହେଇ ପରିବେଶ ସବୁ କବିତା କବିତା ଲାଗୁଛି ଏବଂ ଆପଣଙ୍କୁ ଆଉ ଆପଣଙ୍କ କବିତାକୁ ଭଲ ପାଉଥିବାର ମଣିଷମାନେ ମଧ୍ୟ ଚାହୁଁଥିବେ ଆପଣଙ୍କ ମୁହଁରୁ ଗୋଟେ କବିତା ଶୁଣିବାକୁ। ନିହାତି ଭାବରେ ମୁଁ ଆପଣଙ୍କୁ କବିତା ଶୁଣେଇବି। ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି, ମା ଦୁର୍ଗା ଆସିଛନ୍ତି। ଏହି ସାମ୍ପ୍ରତିକ ପରିସ୍ଥିତି ସହିତ এই ପାର୍ବଣ ଋତୁକୁ ନେଇକି ଗୋଟେ କବିତା। କବିତାର ଶୀର୍ଷକ ମାହେନ୍ଦ୍ର ବେଳା। ତୁ ଆସିଲେ, ହଁ ମା, ତୁ ଆସିଲେ କାଶତଣ୍ଡି ହସେ, ଆହୁରି ନିର୍ମଳ ଦିଶେ ଶରତର ଆକାଶ। ମୁଁ ଦେବୀ ନୁହେଁ ମା, ଦେବୀ ମହାପାତ୍ର। ଏକଲା ଯେବେ ସନ୍ଧ୍ୟାରେ ଅଫିସରୁ ଘରକୁ ଲେଉଟେଁ, ଏକଲା ଯେବେ ସନ୍ଧ୍ୟାରେ ଅଫିସରୁ ଘରକୁ ଲେଉଟେଁ, ମୋ ମନର ନଈ ପଠାରେ ଭୟର କାଶତଣ୍ଡି ଫି ଦିନ ଫୁଟେ। ଅନ୍ଧାରର ଶିରାଳ ହାତ ମୋ ଆଡ଼କୁ ଆସୁଥାଏ ଲହପି। ମୁଣ୍ଡ ଉପରର ଆକାଶରେ କଳା କଳା ମେଘ ଛାଇଯାଏ, ମୁଣ୍ଡ ଉପରର ଆକାଶରେ କଳା କଳା ମେଘ ଛାଇଯାଏ। ଚମତ୍କାର। ତୋ ଆଉ ମୋ ଭିତରେ ଫରକ ଆକାଶ ଓ ପାତାଳର। ହଁ ମା, ତୋ ଆଉ ମୋ ଭିତରେ ଫରକ ଆକାଶ ଓ ପାତାଳର। ତୁ ଘଣ୍ଟ ଘଣ୍ଟା ଧୂପ ଆଳତିରେ ବିଭୋର ଥିବା ରକ୍ତମୁଖା ଦେବୀଟିଏ। ସୁଖ ଦୁଃଖର ମଝିରେ ଠିଆ ହେଇ ନିଜ ଅସ୍ତିତ୍ୱକୁ ନୀତି ଅଣ୍ଡାଳୁଥିବା ମୁଁ ରକ୍ତମାଂସରେ ଗଢ଼ା ଦେବୀଟିଏ। ତୁ ଅସ୍ତ୍ର ଧରି କାଟିପାରୁ ମାଳ ମାଳ ଅସୁର ମୁଣ୍ଡ। ତୁ ଅସ୍ତ୍ର ଧରି କାଟିପାରୁ ମାଳ ମାଳ ଅସୁର ମୁଣ୍ଡ। ମୁଁ ଛଳନାର ଅସ୍ତ୍ରରେ ବାରମ୍ବାର କଟା ହେଉଥାଏ ତୋ ଭୈରବ ଗର୍ଜନରେ ଦଶ ଦିଶ ନିଆଁ। ହଁ ମା, ତୋ ଭୈରବ ଗର୍ଜନରେ ଦଶ ଦିଶ ନିଆଁ। ମୋ ପ୍ରତିବାଦରେ ମୁଁ ଉଦଣ୍ଡି। ସେଥିଲାଗି ତୁ ଚିରକାଳ ଦେବୀ। ମୁଁ ମାଟି ପରି ବଞ୍ଚୁଥିବା ଦେବୀ ମହାପାତ୍ର। ମୁଁ ମାଟି ପରି ବଞ୍ଚୁଥିବା ଦେବୀ ମହାପାତ୍ର। ତୋ ମୁହଁ ଆଳତୀର ଆଲୁଅରେ ଦପ୍ ଦପ୍। ରେଖାହୀନ ହାତର ଭାଗ୍ୟକୁ ଦେଖି ମୋ ମୁହଁ ବଡ଼ ଅସହାୟ ଓ କରୁଣ। ତୁ ଈଶ୍ୱରୀ, ମୁଁ ମାନବୀ। ତୁ ଈଶ୍ୱରୀ, ମୁଁ ମାନବୀ।
ତୁ ଆଦ୍ୟାଶକ୍ତି ଛିନ୍ନମସ୍ତା କାଳୀ, ମୁଁ ଖାଲି ପ୍ରେମ ଜାଣେ ବୋଲି ପତିତା ଓ ପରିତ୍ୟକ୍ତା। ତୁ ମୂର୍ତ୍ତିରୁ ଦେବୀ ପାଲଟୁ ପାଲଟୁ, ତୁ ମୂର୍ତ୍ତିରୁ ଦେବୀ ପାଲଟୁ ପାଲଟୁ, ଦେବୀତ୍ୱକାରେ ମହାମାୟା। ମୁଁ ପଶୁତ୍ୱରେ ଲୁଣ୍ଠିତା ଓ ଜର୍ଜରିତା, ମୁଁ ପଶୁତ୍ୱରେ ଲୁଣ୍ଠିତା ଓ ଜର୍ଜରିତା। ଆ ମା ଘଣ୍ଟ ଘଣ୍ଟାର ଭୀମନାଦ ଚିରି, ତୁମ ଦେହରେ ସବାର ହେବାର ଏଇ ତ ମାହେନ୍ଦ୍ର ବେଳା, ତୁମ ଦେହରେ ସବାର ହେବାର ଏହି ତ ମାହେନ୍ଦ୍ର ବେଳା। ଚମତ୍କାର। ବାସ୍ତବିକ ଆପଣଙ୍କ କବିତା ପଠନ ଶୈଳୀ ସମସ୍ତଙ୍କଠୁ ନିଆରା ଏବଂ ଅନନ୍ୟ। ଧନ୍ୟବାଦ ଭାଇ। ଆପଣଙ୍କ ପ୍ରଥମ କବିତା ସଂକଳନ ଗୋଟେ କପ୍ କବିତା ପ୍ରକାଶିତ ହୋଇ ଅନେକ ପାଠକୀୟ ଆଦୃତି ଲାଭ କରିବା ସହିତ ଅନେକ ପୁରସ୍କାର ମଧ୍ୟ ପାଇଛି। ତ ଆପଣଙ୍କ ଦ୍ୱିତୀୟ କବିତା ସଂକଳନ କେବେ ଆସୁଛି ଆଉ ତା ନାଁ କ'ଣ? ମୋର ଦ୍ୱିତୀୟ କବିତା ସଂକଳନ ଅତି ଶୀଘ୍ର ପାଠକମାନଙ୍କ ପାଖରେ ପହଞ୍ଚିବ। ଆଜ୍ଞା। ଏବଂ ତା'ର ନାଁ କ'ଣ, ଏ ରହସ୍ୟଟି ରହସ୍ୟ ହେଇକି ରହୁ। ଓ ବହି ବଜାରକୁ ଆସିଲେ ହିଁ ସମସ୍ତେ ଜାଣିପାରିବେ ଏବଂ ସେ ଯେଉଁ କବିତା ଗୁଡ଼ିକ ସେଥିରେ ଅଛି, ସେ କବିତା ଗୁଡ଼ିକ ବହୁତ ଚମତ୍କାର କବିତା, ନିହାତି ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିବ। ଆଜ୍ଞା, ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ଆମ ସହିତ ଓଡ଼ିଆ କବିତା ବିଷୟରେ ଆଲୋଚନା କରିଥିବାରୁ। ଧନ୍ୟବାଦ ଆପଣ ମୋତେ ଡାକିଥିବାରୁ। ଓଡ଼ିଆ ସାହିତ୍ୟର ଜୟ ହେଉ, ଓଡ଼ିଆ କବିତାର ଜୟ ହେଉ। ଯେତେବେଳେ ଯାଏଁ କଥା ହେଉଥିଲୁ ଜୀବନବାଦୀ କବି ପ୍ରଶାନ୍ତ କୁମାର ଦାସଙ୍କ ସହିତ। ଆଗାମୀ ଅଧ୍ୟାୟ ସବୁରେ ଦେଖା ହେବା ନୂଆ କବି ନୂଆ କବିତା ସହିତ। ସେତେବେଳେ ଯାଏଁ ରହୁଛୁ, ନମସ୍କାର।